ମା ମା ଆସିଛୁ ଶରତର ଶ୍ୟାମଳି ମାରେ, ଆକାଶର ସଫା ଯୋଛନାରେ ପହନ୍ତର ଶୀତୁଆ ସକାଳେ। ମା ଆସିଛୁ ତୁ ଶରତର ଶ୍ୟାମଳି ମାରେ, ଆକାଶର ସଫା ଯୋଛନାରେ ପହନ୍ତର ଶୀତୁଆ ସକାଳେ। ବେଲବରଣୀରେ କାଶତଣ୍ଡି ଆଉ ଗଙ୍ଗ ଶିଉଳିର ସମ୍ଭାର ଭିତରେ, କାଶତଣ୍ଡି ଆଉ ଗଙ୍ଗ ଶିଉଳିର ସମ୍ଭାର ଭିତରେ। ହେଲେ ସବୁ ବରଷ ଭଳି ମୁଁ ଯାଇପାରୁନି ତୋ ଆଶୀର୍ବାଦ ଭିକ୍ଷା କରି, ହେଲେ ସବୁ ବରଷ ଭଳି ମୁଁ ଯାଇପାରୁନି ତୋ ଆଶୀର୍ବାଦ ଭିକ୍ଷା କରି। ବୃତ୍ତି ମୋର ବ୍ରତ କରିଥିଲି, ବାଳ ଗୋପାଳଙ୍କୁ ଆଣ୍ଠୁଆ ଗୋପାଳ କରି ସଜାଉଥିଲି। ଶୀତରେ କୁସୁମ ଦେଇ, ଗ୍ରୀଷ୍ମରେ ମଲ୍ଲି ଆଉ ବର୍ଷାରେ ହରଗୌର ଫୁଲର ସମ୍ଭାରରେ। ହେଲେ ମୋ ମନ ଅଗଣାର କୁସୁମ ଗୁଡ଼ାକ ଦେଖୁନି 8 ମାସ ହେଲା। ମାଲୋ କରୋନାର ବିନାଶ କର, ମୋ କଷ୍ଟ ଦୂର କର। ମାଲୋ କରୋନାର ବିନାଶ କର, ସାରା ବିଶ୍ୱର ମଙ୍ଗଳ କର। ବଞ୍ଚିବାକୁ ଚାହିଁ ମୁହିଁ ଶିଶୁଙ୍କ ଗହଣେ, ମୃତ୍ୟୁ ପାଇଁ ଡର ନାହିଁ ମୋର। ଶିଶୁ ଦରଟିକୁ ଚାହିଁ ଚାଲିଯାଉ ପ୍ରାଣ। ଏଇ ଛୋଟ କଥାଟିକୁ ଶୁଣିବେ କି ଆପଣ? ମୋତେ ମୋ ଛୁଆଙ୍କୁ ସାରା ବିଶ୍ୱକୁ ତୋ ପଣତର ଆସରା ଲୋଡ଼ା।